ନିଜସ୍ୱ ଉଦ୍ୟମରେ ଅଞ୍ଚଳର 700 ଉର୍ଦ୍ଧ୍ୱ ପରିବାରକୁ ରୋଜଗାର ଯୋଗାଇ ଚର୍ଚ୍ଚାର ପରିଧିକୁ ଆସିଛନ୍ତି ମନୋଜ ପଟ୍ଟନାୟକ। କଳାହାଣ୍ଡି ଜିଲ୍ଲା ମହଗା ନିବାସୀ ଶ୍ରୀଯୁକ୍ତ ପଟ୍ଟନାୟକ ଅଞ୍ଚଳରେ କାମଧନ୍ଦା ନପାଇ ଦାଦନ ଖଟି ଯାଉଥିବା ଆଦିବାସୀ ପରିବାରମାନଙ୍କୁ ନିଜ ଉଦ୍ୟୋଗରେ କର୍ମସଂସ୍ଥାନ ଯୋଗାଇ ଦେଇ ସମାଜ ପାଇଁ ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିପାରିଛନ୍ତି। ମୁଇଁ ଇନେ ଆମର ମନୋଜ ପଟ୍ଟନାୟକ ଆଜ୍ଞା ପାଖରେ ନେ କାମ କରୁଛେ, ଆଉ ସାଇଟ୍ ଇନଚାର୍ଜ ଅଛେ, ଆଉ ମୋର ତଲରେ ବି ଆମର ସୁପରଭାଇଜର ମଧ୍ୟ ଅନସାଇଟେଡ଼ ସୁପରଭାଇଜର ଅଛନ୍, ଆଉ ତାଙ୍କର ତଲରେ ଯେନ୍ କାମ କରୁଛନ୍ ଅନସାଇଟେଡ଼ ସୁପରଭାଇଜର ତାଙ୍କର ତଲେ କମସେ କମ୍ ବି 800-900 ଲେବର ୟା ମିସ୍ତ୍ରୀ ଏନ୍ତା କାମ କରୁଛନ୍। ଆଉ ଇଟା ହଉଛେ ଆଦିବାସୀ ଏରିଆ ଅଞ୍ଚଲ, ଆଉ ଏ ଏରିଆନେ କାମ ପାଇବାଟା ବହୁତ ମୁସ୍କିଲ, ଯେହେତୁ ଆମର ଭବାନୀପାଟନା ପଡ଼ୁଛେ ଆମକେ 30-35 କିଲୋମିଟର, ଆଉ କେସିଗାଇ ପଡ଼ୁଛେ କମସେ କମ୍ ବି 25-30 କିଲୋମିଟର ପଡ଼ୁଛେ। ଇ ଆଦିବାସୀ ଏରିଆ ଅଞ୍ଚଳରେ ଇ ହିସାବରେ ଯେନ୍ତା ଆମର ମନୋଜ ପଟ୍ଟନାୟକ ଯେନ୍ତା ଆମକେ କାମ ଦେଇଛନ୍, ସେଥିର୍ଲାଗି ମୁଇଁ ସେମାନଙ୍କେ ବହୁତ ଧନ୍ୟବାଦ ଦେବି, ତାଙ୍କର ଆଭାରୀ। ସାର୍, ଆମେ ଶୁଣିବାକେ ପାଉଛୁ ଆପଣଙ୍କର ଅଞ୍ଚଳର ଶହ ଶହ ପରିବାରକେ ଆପଣଙ୍କର ଉଦ୍ୟୋଗରେ ସାମିଲ କରିକରି ରୋଜଗାରକ୍ଷମ କରିପାରିଛନ୍ ସେ ପରିବାରମାନଙ୍କେ, ତ ସେ ଉପରେ ଆପଣ ଦ୍ୱିପଦ କହିବେ। ଆମର ଏରିଆ ହେଉଛି STSC ଏରିଆ, ଆଉ ଇ ଏରିଆର STSC ଲୋକେ ନେଇକରି ମୁଇଁ କାମ କରି ଆଗକେ ଚାଲିଛେ, ସମସ୍ତଙ୍କୁ ରୋଜଗାର ଯୋଗାଉଛେ। ଯେତେ ମୋର ଭାଇ ଭଉଣୀମାନେ ଅଛନ୍, ସେ ଯିଏ +2 +3 କରିଛେ ସେମାନଙ୍କେ ମୋର ସୁପରଭାଇଜର କାମରେ ଲଗାଉଛେ। ଆଉ ଯେନ୍ STSC ଲେଡ଼ିଜ୍ମାନେ ଅଛନ୍, ଜେଣ୍ଟସ୍ମାନେ ଅଛନ୍, ସେମାନେ ଯେନ୍ ବାହାରକେ ଯାଇକରି ନିର୍ଯାତନା ହେଉଥିଲେ, ଠିକ୍ ଭାବରେ ପେମେଣ୍ଟ ପାଇ ପାରୁନଥିଲେ, କର୍ଣ୍ଣାଟକ ହଉ କେରଳ ହଉ ସେମାନେ ଯାଇକରି ଯେନ୍ ହଇରାଣ ହେଉଥିଲେ, ସେମାନଙ୍କେ ମୋର ଜାଗାରେ ଅଟକାଇକରି ସେମାନଙ୍କେ ମୁଇଁ ରୋଜଗାର ଡେଲେଇ ଦେଉଛେ। ଆଉ ମୋର ଜାଗାରେ 500-600 STSC ଲୋକ କାମ କରୁଛନ୍, ସେଥିର୍ଲାଗି ମୁଇଁ ନିଜେ ଗର୍ବିତ, ଆଉ ସେମାନେ ବି ବହୁତ ଖୁସି ମୋର ପାଖରେ କାମ କରିକରି। ନର୍ଲା ନିର୍ବାଚନ ମଣ୍ଡଳୀରେ ମନୋଜ ପଟ୍ଟନାୟକ ଏକ ସ୍ପର୍ଦ୍ଧିତ ନାମ। ଗତ ନିର୍ବାଚନରେ ମଇଦାନକୁ ଓହ୍ଲାଇ ସାରିଥିବା ଶ୍ରୀଯୁକ୍ତ ପଟ୍ଟନାୟକ ଏଥର ମଧ୍ୟ ନର୍ଲା ବିଧାନସଭା ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ପ୍ରୟାସ ଆରମ୍ଭ କରିଦେଇଛନ୍ତି। ତାଙ୍କ ପ୍ରତି ଯଥେଷ୍ଟ ଜନସମର୍ଥନ ଥିବା କହନ୍ତି ଜଣେ ସୁପରିଚିତ ଆଦିବାସୀ ନେତା। ଆପଣଙ୍କ ପରିଚୟ? ମୋ ନାଁ ପରମେଶ୍ୱର ସାବର, ଜିଲ୍ଲା ସମ୍ପାଦକ, ଓଡ଼ିଶା ପ୍ରଦେଶ ଆଦିବାସୀ ବିକାଶ ପରିଷଦ, କଳାହାଣ୍ଡି। ଆପଣ ଆଦିବାସୀମାନଙ୍କ ପାଇଁ କାଣ କରିଛନ୍ତି? ମୋର ଆଦିବାସୀ ଭାଇମାନଙ୍କ ସହିତ ସୁସମ୍ପର୍କ ଜଡ଼ିତ ମୋର ରହିଛି ସବୁଦିନ ପାଇଁ, ଆଉ ସେମାନଙ୍କର ଅସୁବିଧା ଯେନ୍ଟାକି BPL APL ଇନ୍ଦିରାବାସ ଘର ଜାଲିଆତି ଯେନ୍ଟା ଚାଲିଛି, ସରକାର କଳରେ ଯାହା ସବୁ ଅସୁବିଧା ହେଇଛି ସେମାନଙ୍କ ସହିତ ମୁଁ ଜଡ଼ିତ ରହିଛି। ଆଉ ଏଇସବୁ ଯେଉଁ ଅସୁବିଧାଟାକି ସରକାରୀ କଳରେ RTI ରାଇଟ୍ ଟୁ ଇନଫର୍ମେସନ୍ ଯେଉଁଟା ଓଡ଼ିଶା ସୂଚନା ଆଇନଟା ପ୍ରୟୋଗ କରିଛି, ଆଉ ଏଇଭଳିଆ ଜାଲିଆତି କାର୍ଡ଼ 2002-2010 ପର୍ଯ୍ୟନ୍ତ ଆତ୍ମସାତ ଅର୍ଥ ଫେରସ୍ତ କରିବା ପାଇଁ କିସିଙ୍ଗା ବ୍ଲକ ଦେଗାମ ପଞ୍ଚାୟତରେ ଯେନ୍ଟାକି 2,27,554 ଟଙ୍କା ଆତ୍ମସାତ ଅର୍ଥ ଫେରସ୍ତ କରି ଓଡ଼ିଶା ଗଭର୍ଣ୍ଣମେଣ୍ଟକେ ମୁଁ ସହଯୋଗ କରିବି, ମୋର ସମ୍ପୂର୍ଣ୍ଣ ସହଯୋଗ ତାମେ ରହିଛି। ଆଉ ଆଦିବାସୀ ଭାଇମାନଙ୍କର ଯେକୌଣସି ଅସୁବିଧା ହଉ ସେମାନଙ୍କର ସୁବିଧାରେ ମୁଁ ଯିବା ପାଇଁ ସାଇକେଲ ହଉ ଚାଲିକରି ଯିବା ପାଇଁ। ମନୋଜ ପଟ୍ଟନାୟକ ଦେଖନ୍ତୁ ସାର୍, ମନୋଜ ପଟ୍ଟନାୟକ 500-1,000 ଲୋକ ଯେନ୍ଟାକି ଆଦିବାସୀ ଲୋକ ନିରୀହ ଗରିବ ଲୋକେ ସେ ଚୁଲି ଜଳୁନଥିଲା ସେମାନଙ୍କୁ ଚୁଲି ଜଳେଇବା ପାଇଁ ଆଜି ସେ କାମ ଦେଇପାରୁଛି, ସେମାନଙ୍କୁ ରୋଜଗାର ଦେଇପାରୁଛି। ଆଜି ସରକାର 100-200 ପର୍ଯ୍ୟନ୍ତ କହୁଛି କୌଣସି ଦିନ ଏଇଭଳିଆ କାମଟା ନେଇ ଦେଇପାରବା, କିନ୍ତୁ ଆଜି ସେ ସବୁଦିନ ଏଇଭଳିଆ କାମ ଦେଇପାରୁଛି, ରୋଜଗାର କରିପାରୁଛନ୍, ଲୋକ ଯେନ୍ ଖୁସିରେ ଚଳୁଛନ୍। ତେଣୁକରି ମନୋଜ ପଟ୍ଟନାୟକ ଆମେ ଯେତେ ଆଦିବାସୀ ଲୋକ ଅଛୁ ସମସ୍ତେ ତାଙ୍କେ ପ୍ରଶଂସା କରୁଛନ୍, ଏଇଭଳିଆ ତାଙ୍କେ ଭବିଷ୍ୟତରେ ସେ ନର୍ଲା ନିର୍ବାଚନର ବିଧାୟକ ଯଦି ହେଇଯିବେ ଆର୍ କିଛି ନା କିଛି କରିପାରିବେ ବୋଲି ସମସ୍ତଙ୍କର ଆଶା ବିଶ୍ୱାସ ରହିଛି। 1967 ମସିହାରେ ସୃଷ୍ଟି ହୋଇଥିବା ନର୍ଲା ବିଧାନସଭା ଆସନରେ ଏପର୍ଯ୍ୟନ୍ତ 12 ବିଧାୟକ ବସି ସାରିଲେଣି। ସ୍ୱତନ୍ତ୍ର ପାର୍ଟିରୁ 3, କଂଗ୍ରେସରୁ 4, ଜନତା ଦଳରୁ 2 ଓ BJDରୁ 3 ବିଜୟ ଲାଭ କରିଛି। କିନ୍ତୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି, ପଶୁପାଳନ, ରୋଜଗାର ଆଦି ପ୍ରତ୍ୟେକ କ୍ଷେତ୍ରରେ ପଛରେ ପଡ଼ିଯାଇଛି ଏହି ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନୀ କ୍ଷେତ୍ରକୁ ନେଇ ସ୍ୱପ୍ନ ଦେଖିଛନ୍ତି ମନୋଜ ପଟ୍ଟନାୟକ। ଆପଣ ବର୍ତ୍ତମାନ ନର୍ଲା କନଷ୍ଟିଚୁଏନ୍ସିର ବିଭିନ୍ନ ଗାଁକେ ବୁଲି ବୁଲି ଦେଖୁଛନ୍, ତ ସେ ଅଞ୍ଚଳର ଶିକ୍ଷା ଆଉ ସ୍ୱାସ୍ଥ୍ୟ ତାର ଗତି କେତେ ଦୂର ଯାଇଛି ସେ ଉପରେ କହିବେ ଟିକେ। ମୁଇଁ 4 ବ୍ଲକ ବୁଲାବୁଲି କରୁଛେ, ନର୍ଲା, କର୍ଲାମୁଣ୍ଡା, ରାମପୁର, କେସିଙ୍ଗା। ଏ 4 ବ୍ଲକରେ ମୁଇଁ ଯେତେବେଳେ ବୁଲୁଛେ ଲୋକମାନେ ମୋତେ କହୁଛନ୍ ଆମର ଏରିଆରେ ଇଂଲିଶ ମିଡ଼ିୟମ ସ୍କୁଲ ନାଇଁ ନା, ତ ଆମର 7-8 GPK ନେଇକରି ଯଦି ଇଂଲିଶ ମିଡ଼ିୟମ ସ୍କୁଲ କରାଯିବା ବୋଇଲେ ଆଗାମୀ ଦିନରେ ଆମର ଛୁଆ ପିଲାମାନେ ଯେନ୍ ବାହାରକେ ପଢ଼ି ଯାଉଛନ୍, ଆମେ ଯେନ୍ ଖର୍ଚ୍ଚାନ୍ତରେ ପଢ଼ୁଛୁ
ସେ ଉପରେ ଆମେ ବଞ୍ଚିତ ରହିମା। ଆଉ ଇଂଲିଶ ମିଡ଼ିୟମ୍ ହେଲା ପରେ ଆମର ଏରିଆ ଅଞ୍ଚଳରେ ଆମେ ଆମର ଛୁଆ ପିଲାମାନେ ଭଲକି ପଢ଼ିପାରିବେ ବୋଲିକରି ସମସ୍ତେ ଯେତେବେଳେ କହୁଛନ୍, ତ ମୁଁ ସେ ଉପରେ ବି ମୁଇଁ ଆଲୋଚନା କରୁଛେ। ଆଉ ଯେତେ ପ୍ରାଇଭେଟ୍ ଇଂଲିଶ ମିଡ଼ିୟମ୍ଟା ହେଉଛେ ଆମର ସହରମାନଙ୍କରେ, ସେମାନେ ଆସିକରି ଆମର 7-8 ଜିବିରେ ଗୋଟେ ଯଦି ଇଂଲିଶ ମିଡ଼ିୟମ୍ ସ୍କୁଲ୍ଟା ଖୋଲିବେ ବୋଲେ ଆମର ଏରିଆ ଅଞ୍ଚଳଟା ଶିକ୍ଷା ଉପରେ ଉନ୍ନତି ହେଇପାରିବ। ଆଉ ଯେନ୍ ବ୍ଲଡ୍ ବ୍ୟାଙ୍କର କଥା ହେଲା, ଆଜି ବ୍ଲଡ୍ର ତାମାନେ ଡୋନର୍ ତ ବାହାରି ଗଲା, ଇଆର ଡୋନେଟ୍ କରିବା ଲାଗି ବାହାରି ଗଲା। ସେମାନଙ୍କର ଲାଗି ଯଦି ଆମର ବ୍ଲଡ୍ ବ୍ୟାଙ୍କଟା ଯଦି ନର୍ଲା ନିର୍ବାଚନ ମଣ୍ଡଳୀ ଭିତରେ ରହିବା, ଆମର କର୍ଲାମୁଣ୍ଡା ହଉ କି ରାମପୁର ହଉ କି ନର୍ଲାରେ ହଉ ଯେକୌଣସି ଜାଗା ଯଦି ରହିବା ବୋଇଲେ ଆମର ଏରିଆ ଅଞ୍ଚଳର ଯେନ୍ ଗରିବ ଦୁଃଖୀ ଲୋକ ନିରୀହ ଲୋକମାନେ ଅଛନ୍, ସେମାନେ ସୁବିଧା ପାଇପାରିବେ। ନିର୍ବାଚନ ମଣ୍ଡଳୀର ଗଳିକନ୍ଦି ବୁଲି ଲୋକଙ୍କ ସମସ୍ୟା ବୁଝିବା ସହ ପାରୁ ପର୍ଯ୍ୟନ୍ତ ସେସବୁର ସମାଧାନ କରିବାକୁ ପ୍ରୟାସ କରିଥାନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ। ଅଞ୍ଚଳର ଅନେକ ସାଂସ୍କୃତିକ, ସାମାଜିକ ଓ କ୍ରୀଡ଼ା ଉତ୍ସବମାନଙ୍କରେ ଅତିଥି ହେବା ପାଇଁ ଡାକରା ଆସେ ମନୋଜଙ୍କ ପାଖକୁ। ସେ ମଧ୍ୟ ଏସବୁରେ ଯୋଗ ଦେଇ ସାଂସ୍କୃତିକ ଚେତନାର ଅଦ୍ଭୁତୟ କରିବାରେ ସହଯୋଗ କରିଥାନ୍ତି। ଆଜି ମୁଁ ବହୁତ ଖୁସି ଏ ଜାଗାରେ ମୋତେ ବିପତି ହେବା ପାଇଁ ସୁଯୋଗ ମିଳୁଛି। ଆଉ ଭବିଷ୍ୟତରେ ଯଦି ମୋତେ ଉଚ୍ଚ ପଦବୀରେ ମିଳେ, ଆପଣ ମାନେ ଦେଖିବେ ମନୋଜ ପଟ୍ଟନାୟକ କଣ କରିପାରେ। ଭବିଷ୍ୟତରେ ନୂଆ ଚିନ୍ତାଧାରା, ନୂଆ ବିକାଶଧାରା, ନୂଆ ବିଚାରଧାରା, ନୂଆ ସଂକଳ୍ପ, ନୂଆ ସୃଷ୍ଟି ଏ ନେଇକି ମୁଁ ଚାଲିଛି। ମନୋଜ ଭାଇ ଯୁବ ସାଥୀ, ଆପଣମାନେ ସଦାସର୍ବଦା ଏ ଭାଇକୁ ଡାକୁଥିବେ ଯେକୌଣସି କାର୍ଯ୍ୟକ୍ରମରେ ଆସିକି ଆପଣମାନଙ୍କର ସାହାଯ୍ୟ ସହଯୋଗ ମୁଁ ମଧ୍ୟ ସାମିଲ ହେବି। ଆଦିବାସୀ, ହରିଜନ ଓ ପଛୁଆ ବର୍ଗଙ୍କ ସମସ୍ୟାକୁ ପାଖରୁ ଦେଖିଥିବା ମନୋଜ ପଟ୍ଟନାୟକ ଏହି ଅବହେଳିତ ଜନତାର ସେବା କରିବାକୁ ବଦ୍ଧପରିକର। ଏଥର ଏକ ପ୍ରତିଷ୍ଠିତ ପାର୍ଟିରୁ ଟିକେଟ୍ ପାଇବାର ଆଶା ରଖିଛନ୍ତି ମନୋଜ। ସାଧାରଣ ଜନତାର ଆସ୍ଥାଭାଜନ ହୋଇପାରିଥିବା ଏହି ଯୁବ ନେତୃତ୍ୱ ଟିକେଟ୍ ନ ପାଇଲେ ସ୍ୱାଧୀନ ଭାବରେ ଲଢ଼ିବା ପାଇଁ ମଧ୍ୟ ପ୍ରସ୍ତୁତ। ସାର୍, ଗତ ନିର୍ବାଚନରେ ଆପଣ ପ୍ରତ୍ୟକ୍ଷ ରାଜନୀତିରେ ଓହ୍ଲାଇ କରି ନର୍ଲା ନିର୍ବାଚନ ବିଧାନସଭା କ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ, ତ ଏଥର ଆପଣଙ୍କର ଯୋଜନା କ'ଣ ଅଛି? ଏ ନିର୍ବାଚନରେ ମୁଇଁ ଲଢ଼ବା ଲାଗି ଚେଷ୍ଟା ଚଲାଇଛେ, ଆଉ ମୁଇଁ ସିଓର ଲଢ଼ବି। ଯେହେତୁ ମୋର ଏରିଆ ଅଞ୍ଚଳର ଯେତେ ମୋର ବେକାରୀ ଯୁବକ ଭାଇମାନେ ଅଛନ୍, ସେମାନଙ୍କ ଲାଗି ରୋଜଗାର ପାଇବା ଲାଗି ମୁଇଁ ସରକାର ପାଖରେ ନିହାତି ଲଢ଼େଇ କରିବି। ଆଉ ସମସ୍ତଙ୍କୁ ଯେନ୍ତା ରୋଜଗାର ମିଳିବା, ଚାଷୀ ଭାଇମାନେ ଯେନ୍ ହତାଶ ହଉଛନ୍, ତାଙ୍କର ଲାଗି ବି ମୁଇଁ କିଛିଟା କରିବାକେ ଚାହୁଁଛେ। ଆଜି ମୁଇଁ ଯେନ୍ ଲୋକେ ରୋଜଗାର ଦେଇଛେ, ସେଟା ମୋର ନିଜର ବୁଦ୍ଧି ବଳରେ ଲୋକଙ୍କର ପ୍ରଶଂସା ଯୋଗୁଁ ସେ ଜିନିଷଟା ମୁଇଁ ପାଇପାରିଛେ। କିନ୍ତୁ ଯଦି ମୁଇଁ ନିର୍ବାଚନରେ ଯଦି ଜିତିପାରିବି ବୋଇଲେ ମୋର 4 ବ୍ଲକରେ ରୋଜଗାର ଯୋଗାଇ ପାରିବି, ଆଉ 4 ବ୍ଲକରେ ମୋର ତଥା କଳାହାଣ୍ଡି କଥାଟା ନେଇକରି ମୁଇଁ ବିଧାନସଭାରେ ସୁପରିଚାଳନା କରିପାରିବି। ଆଉ ଯଦି ମୋତେ କୌଣସି ପାର୍ଟି ଟିକେଟ୍ ନଦେଲେ ସ୍ୱାଧୀନରେ ମୁଁ ଲଢ଼େଇ କରିବି। ଯେହେତୁ ନର୍ଲା ନିର୍ବାଚନ ମଣ୍ଡଳୀର ସମସ୍ତ ସଜ୍ଜନ ମଣ୍ଡଳୀ ଜନସାଧାରଣ ମୋତେ ଚାହିଁ ବସିଛନ୍ତି, ଆଗାମୀ ଦିନରେ ଯଦି ଟିକେଟ୍ ନ ପାଇଲେ ସ୍ୱାଧୀନରେ ଲଢ଼, ଆର୍ ସ୍ୱାଧୀନରେ ଆମେ ତମକୁ ଜିତେଇ କରିଅଛୁ। ଆଉ ସେ ଲୋକଙ୍କର ଭରସା, ଜନସାଧାରଣଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ନେଇକି ମୁଁ ସ୍ୱାଧୀନରେ ଲଢ଼ିବି, ଆଉ ନିଶ୍ଚୟ ଜିତିକି ଆସିବି। ଆଉ ଜିତିଲା ପରେ ଓଡ଼ିଶାର 147 ବିଧାନସଭା ମଣ୍ଡଳୀ ଯେଉଁ ଅଛି, ନର୍ଲା ହେବ 1 ଏଇଟା ହେଉଛି ମୋର ପ୍ରତିଶ୍ରୁତି। ଏଥର ନର୍ଲା ଚାହୁଁଛି ଏକ ଉଦୀୟମାନ ଯୁବ ନେତୃତ୍ୱ ଯିଏ ସମାଧାନ କରିପାରିବ ଏହି ପଛୁଆ ଅଞ୍ଚଳର ସମସ୍ୟା। ନର୍ଲା ମାଟିର ହକ୍ ଲାଗି ଦରକାର ଏକ ଶାଣିତ ସ୍ୱର, ଏଥିପାଇଁ ଦରକାର ନାହିଁ କୌଣସି ପାର୍ଟି, ଦରକାର ଏକ ବିପ୍ଳବର ବନ୍ଧୁ। ଯୁବକମାନଙ୍କର ସହ ଖଟିକିଆ ଜନତାର ପ୍ରିୟ ପାତ୍ର ହୋଇଥିବା ମନୋଜ ପଟ୍ଟନାୟକ ଏହି ବିଧାନସଭା ଆସନ ପାଇଁ ଯୋଗ୍ୟ ବୋଲି ଅଞ୍ଚଳର ହଜାର ହଜାର ଜନସାଧାରଣ ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଆ ବାର୍ତ୍ତା .in। ସାର୍, ଆମେ ଦେଖିବାକେ ପାଉଛୁ ଆପଣ ନର୍ଲା, କର୍ଲାମୁଣ୍ଡା, ରାମପୁର ଆଉ କେସିଙ୍ଗାର ବିଭିନ୍ନ ଅଞ୍ଚଳକେ ପରିଦର୍ଶନ କରିଯାଉଛନ୍, ତ ବର୍ତ୍ତମାନର ପରିସ୍ଥିତିରେ ସେ ଅଞ୍ଚଳର ଲୋକମାନଙ୍କର ଅସୁବିଧା ଆଉ ସୁବିଧା କାଁ କାଣା ଅଛି ଆପଣ ସେ ଉପରେ ଟିକେ କହିବେ? ମୋର ଲୋକଙ୍କ ସହିତ ବହୁତ ସୁସମ୍ପର୍କ ଅଛେ, ସମସ୍ତେ ମୋତେ ଯେକୌଣସି କ୍ରିକେଟ୍ ମ୍ୟାଚ୍ ହଉ, ଫୁଟବଲ୍ ମ୍ୟାଚ୍ ହଉ, ଯେକୌଣସି ପର୍ବପର୍ବାଣି ହଉ, ଯେକୌଣସି ସାମାଜିକ ମିଟିଂ ହଉ, ମୋତେ ସମସ୍ତେ ଲୋକ ଡାକୁଛନ୍। ଆଉ ମୁଇଁ ସେ ଜାଗାରେ ସେ ଅନୁଷ୍ଠାନମାନଙ୍କରେ ଯାଇକରି ଛିଡ଼ା ହଉଛେ, ତାଙ୍କର ସହଯୋଗରେ ହାତ ବଢ଼ଉଛେ।
ତ ମୁଇଁ ବହୁତ ଏରିଆ ବୁଲିଲି, ମଦନପୁର, ରାମପୁର, କର୍ଲାମୁଣ୍ଡା, ବହୁତ ଜାଗାରେ ରୋଡ଼ ରାସ୍ତା ଗମନାଗମନର ସୁବିଧା ନାହିଁ ନା, ତ ସେ ଉପରେ ମୋତେ ବହୁତ ଦୁଃଖ ଲାଗ୍ଲା। ଆଉ ସେ ଉପରେ ବି ଲେଖିକରି ମୁଇଁ ଜଣାଇଛେ ଆଗାମୀ ଦିନରେ ସେ ରୋଡ଼ ରାସ୍ତା କେନ୍ଦ୍ର ହେଇପାରବା, ସ୍କୁଲ କଲେଜ ବହୁତ ଜାଗାରେ ନାହିଁ ନା, ଛୁଆ ପିଲାମାନେ ପଢ଼ି ନାଇଁ ପାରବାର। ଆମର ଶିକ୍ଷା ହେଉଛେ ଏରିଆ ଅଞ୍ଚଳର ଗୋଟେ ମୂଳମନ୍ତ୍ର, ଭାରତର ଗୋଟେ ହେଉଛେ ମୂଳମନ୍ତ୍ର, ତ ଶିକ୍ଷାଟା କେନ୍ଦ୍ରରେ ସମସ୍ତେ ଛୁଆ ପିଲା ପାଇପାରବେ ସେ ଉପରେ ମୁଇଁ ଜୋରସୋର ଲାଗିଛେ। ଆଗାମୀ ଦିନରେ ଛୁଆ ପିଲାମାନେ ଭଲକି ପାଠ ପଢ଼ବେ, ସେମାନେ ହେଉଛନ୍ ଦେଶର ଭବିଷ୍ୟତ, ଦେଶର ନାଗରିକ, ସେଥିର୍ଲାଗି ତାଙ୍କର ଲାଗି ମୁଇଁ ଜୋରସୋର ଲାଗିଛେ। ଆଗାମୀ ଦିନରେ ସେମାନେ ଶିକ୍ଷିତ ହୁଅନ୍, ଭାରତକେ ଆଗ୍କେ ନିଅନ୍। ଆଉ କେସିଙ୍ଗାରେ ବି ବୁଲୁଛେ, ନର୍ଲାରେ ବି ବୁଲୁଛେ, ବହୁତ ଜାଗାରେ ମୁଇଁ ଦେଖିଲି ପାଣିର ଅସୁବିଧା ହେଉଛେ, ରୋଡ଼ ରାସ୍ତାର ବହୁତ ଅସୁବିଧା ହେଉଛେ, ତ ସେ ଉପରେ ବି ମୁଇଁ ସମସ୍ତଙ୍କ ସହିତ ସୁସମ୍ପର୍କ ରହିକରି ଆଗାମୀ ଦିନରେ ସେଟା କେନ୍ତା ହେଇପାରବା ସେ ଉପରେ ମୁଇଁ ଯୋଜନାବଦ୍ଧ କରୁଛେ।